हेलो फ्रेंड्स वेलकम टू माय चैनल। ଏଠି ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁମାନେ ସର୍ଭିସ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ସରକାରୀ ଚାକିରି କରିଛନ୍ତି ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ତ ତୁରନ୍ତ ଫେରାନ୍ତୁ, ନହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ଆପଣଙ୍କର ଆସିଛି ଅପଡେଟ୍। ସରକାରୀ ଚାକିରି ରାସନ କାର୍ଡ଼ ଉଠାଇବା ଘଟଣା ଭୟରେ ଫେରାଉନାହାନ୍ତି କାର୍ଡ଼, ବିଭାଗ ପଠାଇଲା ନୋଟିସ୍। ଫୋନ୍ କଲ୍ କଲେ ବି କାଟି ଦେଉଛନ୍ତି। ତ ଏଇଟା ଆପଣଙ୍କ ଆସିଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ତ ସେମାନଙ୍କ ପାଇଁ କି ଚାକିରି କରୁଛ କିନ୍ତୁ ରାସନ କାର୍ଡ଼ରେ ନାଁ ରହିଛି, ତୁରନ୍ତ କାର୍ଡ଼ ଫେରାଅ ନଚେତ୍ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ। ଏଭଳି କହି ସରକାରଙ୍କ ପକ୍ଷରୁ ଆସିଥିବା ତାଲିକା ଅନୁସାରେ ଫୋନ୍ କଲ୍ କରୁଛି ଯୋଗାଣ ବିଭାଗ, କିନ୍ତୁ ସେପଟୁ କିଛି ନା କିଛି କହି ଫୋନ୍ କାଟି ଦିଆଯାଉଛି। ସରକାରୀ ଚାକିରି କରୁଥିବା କଥା ପଚାରିଲା ବେଳକୁ ଆମେ ଜାଣିନୁ କହି ସିଧା କାଟା ଯାଉଛି। କିନ୍ତୁ ଏହି କାର୍ଡ଼ ଫେରସ୍ତ ପାଇଁ ଆସୁନାହାନ୍ତି। ଫଳରେ ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ନୋଟିସ୍ ଦିଆଯାଇଛି। ଆଗକୁ ଯଦି କେହି କାର୍ଡ଼ ନ ଫେରସ୍ତ କରନ୍ତି ବାଧ୍ୟ ହୋଇ କାର୍ଡ଼ କାଟି ଦିଆଯିବ, ନଚେତ୍ ସରକାର ପକ୍ଷରୁ ଆସୁଥିବା ନିର୍ଦ୍ଦେଶାବଳୀ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାର ବିଜୁ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ତ ଏଇଟା ଆପଣଙ୍କ ନିହାତି ଜାଣିବା ଦରକାର। ଯେଉଁମାନଙ୍କ ରାସନ କାର୍ଡ଼ ସରକାରୀ ଚାକିରି ଅଛି, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ଯଦି ଆପଣ ନ ଫେରେଇବେ ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ରାସନ କଟିବା ସହିତ ଆପଣଙ୍କ ସରକାରୀ ଚାକିରି ବି ଯିବାର ସମ୍ଭାବନା ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ସେମାନଙ୍କ ପାଇଁ କି ନିଶ୍ଚିନ୍ତ ଆପରେ ଆପଣମାନେ ଭାବନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।